ନିଶ୍ଚିତ ଭାବରେ ଏଠି ଇଟ୍ସ ଏ ବିଗ୍ ରେସ୍ପନ୍ସିବିଲିଟି ଏବଂ ଆମେ ଯେତେ ବି ଡେଭଲପମେଣ୍ଟ ୱାର୍କସ ଅଛି ତାକୁ ଆମେ ଯେତେ ଶୀଘ୍ର ପାରିବା ଆମର 5T ମନ୍ତ୍ରରେ ଆମେ ଆଗକୁ ନେଇଯିବା ସେଇଆ ହିଁ ପ୍ଲାନ୍ ଅଛି ଏବଂ ସବୁ ଯେଉଁ ରିଭ୍ୟୁ ମିଟିଂସ ଗୁଡ଼ା ଅଛି ତାକୁ ବି ଆମେ ଲାଇନ୍ ଅପ୍ କରିବା ଏବେ ଆଣ୍ଡ ହୋପ୍ଫୁଲି ଆମେ ଡେଭଲପମେଣ୍ଟ ପାର୍କ ଜିଲ୍ଲାରେ ଆହୁରି ଆଗକୁ ଆମେ ନେଇକି ଯିବା ଦେଖନ୍ତୁ ବହୁତ କାମ ଚାଲିଛି ଜିଲ୍ଲାରେ ଗୁଡ଼ାଏ ସ୍କିମ୍ସ ଗୁଡ଼ାଏ ଇନିସିଏଟିଭ୍ସ ଚାଲିଛି ତାକୁ କେମିତି ଆମେ ଟାଇମଲି କମ୍ପ୍ଲିଟ୍ କରିବା ତା ସହିତ ଆଉ ଯାହା ବି ଇନିସିଏଟିଭ୍ସ ଅଛି ତାକୁ କେମିତି ସମୟ ରହି ଆମେ କମ୍ପ୍ଲିଟ୍ କରିବା ତାହାରି ବିଷୟରେ ଆମେ ସବୁ ବିଭିନ୍ନ ଡିପାର୍ଟମେଣ୍ଟ ବିଭିନ୍ନ ସେକ୍ସନ୍ସ ବିଭିନ୍ନ